परठाରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ପଲ୍ଲବୀ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ପଲ୍ଲବୀ ଏ ଘରେ ଗୋଟେ ଝିଅ ଭରି ରହିଛି। ଆ ମନରେ ହସ ଖୁସି ଟିକେ ଦେଖିଦେଲେ ମୋ ପେଟଟା ପୁରିଯାଏ। ହେଲେ ତୁ ଦିଲ୍ଲୀରୁ ଫେରିବା ଦିନଠାରୁ ତୋ ମନରେ ହସ ନାହିଁ, ଖୁସି ନାହିଁ। ରଘୁ ତୁ କଣ ଭାବୁଛୁ ଆଉ ଆପଣ ଗୋଟେ ଚରିତ୍ରହୀନ ଗୋଟେ ଅପରାଧୀ? ବେଳେବେଳେ ମଣିଷ ସୁଦ୍ଧା ଏମିତି କିଛି ଭୁଲ ହେଇଯାଏ ଯୋଉଟା ସେ ଯେତେ ଚେଷ୍ଟା କଲେ ବି ତାକୁ ସୁଧାରି ପାରେ। ସାରା ଜୀବନ ଚେଷ୍ଟା କଲେ ବି ସେ ତାର ପ୍ରାୟଶ୍ଚିତ କରିପାରେ। ଭୁଲ ମୁଁ ଭୁଲ ବୁଝିଲି, ଭୁଲ ତମେ ଅଥର ଭୁଲ ଥିଲି ମୁଁ ଭାବିଥିଲି ତମର ପାପ କର୍ମ ପାଇଁ ମୋ ମା ଆତ୍ମହତ୍ୟା କରିଛନ୍ତି। ଆଉ ମୋ ଚାଲିଗଲୁ। ବହୁତ ବୁଝିବାକୁ ଚେଷ୍ଟା କରୁଛି ନିଜକୁ ବୁଝେଇ କେତେ ଘରକୁ ଫେରି ଆସିବି ସେଥିପାଇଁ ବହୁତ ଚେଷ୍ଟା କରୁଛି। ପାରେନି ବାବା, ମୁଁ ନିଜକୁ ବୁଝେଇ ପାରୁନି। ହେଲେ ଦିଲ୍ଲୀରୁ ଫେରିବା ଦିନ ଶୀଘ୍ର ମୁଁ ବୁଝିପାରିଲି ମଣିଷ ଅଜାଣତରେ ଏମିତି କିଛି ଘଟଣା ଘଟିଥାଏ ଯୋଉଠି ଯେତେ ଚେଷ୍ଟା କଲେ ବି ରୋକିପାରେନି। ସେ ସମୟ ତାକୁ ରୋକିବା ତା କଣ୍ଟ୍ରୋଲ ବାହାରେ ଥାଏ। ମୁଁ ଭୁଲ ବୁଝିଲି। ପାର୍ବତୀ ମୋତେ କ୍ଷମା କର। और गुरे का